ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ ଭାବୁଥିବେ ମୁଁ କୁଆଡ଼େ ରେଡ଼ି ହେଇକି ବାହାରିଲି। ଦଶହରା ସରିଗଲା, ସବୁ ସରିଗଲା, କୌଣସି ବ୍ଲଗ୍ ଆସିଲାନି। ଏବେ ମୁଁ ଆଉ କୁଆଡ଼େ ଯାଉଛି ବାହାରୁଛି? ଆକ୍ଚୁଆଲି ଆପଣମାନେ ତ ବ୍ଲଗ୍ ଦେଖିଥିବେ, ବାପା ମାଆଙ୍କର 50th anniversary celebration ଥିଲା। ସେଥିପାଇଁ ଟିକେ ବ୍ୟସ୍ତ ଥିଲି। ଦେହ ବି ଭଲ ନଥିଲା, ଭଏସ୍ରୁ ଜାଣିପାରୁଥିବେ। ଆଉ ଦଶହରା ବୁଲିନି ଏଥର କି ବ୍ଲଗ୍ ଦେଖିନି, ବ୍ୟସ୍ତ ଥିଲି। ଗାଁକୁ ଯାଇଥିଲୁ, ସେଠି ସେଲିବ୍ରେସନ୍ ଥିଲା, ଦିଲ୍ଲୀରୁ ସବୁ ଆସିଥିଲେ। ତାହେଲେ ଆଜି ସବୁ ଏବେ ସବୁ ସରିଯାଇଛି, ମୁଁ ଟିକେ ଫ୍ରି ହେଇଯାଇଛି। ଚାଲନ୍ତୁ, ଆଜି ଦେଖେଇବି କୁଆଡ଼େ ଯାଉଛି ମୁଁ। ଆସନ୍ତୁ, ମୋ ସାଙ୍ଗରେ ଯିବି। ଏଇ ବ୍ଲାଉଜଟା ପଛ ବର୍ଷ ଦିଲ୍ଲୀରୁ ନେଇକି ଆସିଥିଲି, କିନ୍ତୁ ଏଯାଏ ଏଟାକୁ ଫିଟିଂ କରେଇ ନଥିଲି କି ପିନ୍ଧିନି, ଥୁଆ ହେଇଥିଲା। ଦେଖିଲି ତ ଏଟାକୁ ଆଜି ବାହାରିଛି, ନେଇକି ଯିବି, ଫିଟିଂ କରାଇବାକୁ ଦେବି। ଆଉ ଶାଢ଼ୀଟେ ମଧ୍ୟ କିଣିଥିଲି, ସେ ଶାଢ଼ୀଟାକୁ ମଧ୍ୟ ସେ ପଡ଼ିକି ରହିଛି, ଫଲ୍ ପିକୋ ହେଇନି। ତ ଶାଢ଼ୀଟାକୁ ମଧ୍ୟ ଫଲ୍ ପିକୋ କରେଇବି ଆଉ ଆଣିକି ପିନ୍ଧିକି ଆପଣମାନଙ୍କୁ ଦେଖେଇବି, କେମିତି ଲାଗୁଛି ଆପଣମାନେ କହିବେ। ତ ଆଜି ଚାଲନ୍ତୁ ଯିବା ଗୋଟେ ବୁଟିକ୍କୁ। ଆମ ଘର ପାଖରେ ଗୋଟେ ବୁଟିକ୍ଟେ ଅଛି, ସେଥିରେ ଏ ଶାଢ଼ୀଟାକୁ ଦେବା। ଏ ଶାଢ଼ୀଟା ଆକ୍ଚୁଆଲି ବନାରସୀର ଟିସୁ ଶାଢ଼ୀ, କ୍ରଶ୍ ଟିସୁ ଶାଢ଼ୀ, ଗୋଲ୍ଡେନ୍ କଲର୍ରେ ବେସ୍ ଆର ଟିକେ ଲେମନ୍ କଲର୍ ଟାଇପ୍ରେ ଅଛି। ଏ ଶାଢ଼ୀ ସହିତ ଏ ବ୍ଲାଉଜଟା ଦେଖନ୍ତୁ, ଭଲ ଲାଗିବ ନା? ଦେଖନ୍ତୁ, ମୁଁ ପହଞ୍ଚି ଯାଇଛି ବୁଟିକ୍ରେ। ବୁଟିକ୍ରେ ପହଞ୍ଚିକି ମେଜରମେଣ୍ଟ ଦେଇଦେଲି ଆଉ ଇଏ କରିଦେଲି। ସେମାନେ ପଚାରୁଥିଲେ, କ'ଣ ଆପଣଙ୍କର କିଛି ବ୍ଲଗ୍ ଅଛି କି? ମୁଁ କହିଲି, ହଁ ଅଛି। ଆଉ ଦେଇକି ଫେରି ଆସିଲି। ଘରୁ ଗଲାବେଳେ ରୋଷେଇ କରିକି ଯାଇଥିଲି। କ'ଣ ବନେଇଥିଲି ଦେଖନ୍ତୁ। ମୁଁ ବନେଇଥିଲି ସୋୟାବିନ୍ ପୁଲାଉ, ତା ସହିତ ପାପଡ଼ ଟିକେ ଛାଣିଦେଲି ଆଉ ଟିକେ ସାଲାଡ଼ କାଟିଦେଲି। ଆଉ କିଛି କରିବାକୁ ଆଉ ମାନେ ସାହସ ନାହିଁ। ତାପରେ ବସିକି ଖାଇ ପଡ଼ିଲି ଆଉ ଭୋକ ଲାଗୁଥିଲା। ମୁଁ ଟିକେ ଏବେ ରାତିରେ ଜଲ୍ଦି ଖାଇଦେଉଛି। ଜଲ୍ଦି ଖାଇକି ମାନେ ଶୋଇବା 2 ଘଣ୍ଟା ପୂର୍ବରୁ ଖାଇଦେଉଛି। 8ଟା ବାଜିଛି, ମୁଁ ଖାଇଦେଉଛି। ବଡ଼ ପୁଅ ବି ମଧ୍ୟ ଜଲ୍ଦି ଖାଇକି ଶୋଉଛି, ତାର ସକାଳୁ ସୁଇମିଂ ଥାଉଛି। ରହିଲି, ମିଳିବି ନେକ୍ସଟ ବ୍ଲଗ୍ରେ। ଜୟ ଜଗନ୍ନାଥ। ଆପଣମାନେ କମେଣ୍ଟରେ ନିଶ୍ଚୟ ଜଣେଇବେ, ଏ ଶାଢ଼ୀ ସହିତ ଏ କମ୍ବିନେସନଟା ଭଲ ଲାଗୁଛି।